ବଦଳୁଥିବା ଲାଇଫଷ୍ଟାଇଲ, ଖାଦ୍ୟପେୟରେ ଅନିୟମିତତା ଏବଂ ବ୍ୟସ୍ତବହୁଳ ଜୀବନ ହେତୁ ଆଜିକାଲି ଲୋକମାନଙ୍କୁ ବହୁ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଆଜ୍ଞା ହଁ, ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟାଠାରୁ ଆରମ୍ଭ କରି ରକ୍ତ କର୍କଟ ବା ବ୍ଲଡ଼ କ୍ୟାନ୍ସର ଭଳି ଭୟଙ୍କର ରୋଗର ମଧ୍ୟ ଆମ୍ଭକୁ ସାମ୍ନା କରିବାକୁ ପଡ଼ୁଛି। ତେବେ ରକ୍ତ କର୍କଟ ଭଳି ରୋଗକୁ ପ୍ରାଥମିକ ପର୍ଯ୍ୟାୟରେ ହିଁ ଚିହ୍ନଟ କରିବା ନିହାତି ଦରକାର ଅଟେ। ଆସନ୍ତୁ ଜାଣିବା ବ୍ଲଡ଼ କ୍ୟାନ୍ସରର ପୂର୍ବରୁ ଶରୀରରେ ଦେଖାଦେଉଥିବା କିଛି ଲକ୍ଷଣ ଗୁଡ଼ିକ ବିଷୟରେ। 1. ରକ୍ତ କର୍କଟ ହେବାର ପ୍ରାଥମିକ ପର୍ଯ୍ୟାୟରେ ଗଳା କିମ୍ବା କାଖ ତଳେ ସାମାନ୍ୟ ଦରଜ ରହିଥାଏ। ଏହା ବ୍ୟତୀତ ଛାତିରେ ଜ୍ୱଳନ ଏବଂ ପାଦ ବିନ୍ଧିବା ଭଳି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। 2. ସବୁ ସମୟରେ ଥକା ଲାଗିବା, ଶରୀରରେ ଜ୍ୱର ରହିବା ଏବଂ ଦୁର୍ବଳ ଲାଗୁଥିଲେ ଏହା ରକ୍ତ କର୍କଟର ଲକ୍ଷଣ ହୋଇପାରେ। 3. ସେହିଭଳି ଭାବରେ ମୁହଁରେ ଘା ହେବା, ମୁଣ୍ଡ ବ୍ୟଥା, ଚର୍ମ ସମସ୍ୟା ଏବଂ ନିମୋନିଆ ଭଳି ଲକ୍ଷଣ ମଧ୍ୟ ବ୍ଲଡ଼ କ୍ୟାନ୍ସର ଏକ ସଂକେତ ହୋଇପାରେ। 4. ମୁହଁ, ନାକ ଏବଂ ଶୌଚ ହେବା ସମୟରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି ତେବେ ସାବଧାନ ହେବା ସହିତ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। 5. ଅଚାନକ ଓଜନ କମିଯିବା ଏବଂ ଭୋକ ନ ଲାଗିବା ମଧ୍ୟ ବ୍ଲଡ଼ କ୍ୟାନ୍ସର ହେବାର ଏକ ମୁଖ୍ୟ ଲକ୍ଷଣ ଅଟେ। ଏହା ବ୍ୟତୀତ ବାରମ୍ବାର ସଂକ୍ରମଣର ଶିକାର ହେଉଥିଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। 6. ବିନା କାରଣରେ ଆଣ୍ଠୁଗଣ୍ଠି ଦରଜ ହେବା ଏବଂ ଶରୀରରେ ଲାଲ କିମ୍ବା ବାଇଗଣୀ ଦାଗ ପଡ଼ୁଥିଲେ ଏହା ରକ୍ତ କର୍କଟ ଲକ୍ଷଣ ହୋଇପାରେ। ବନ୍ଧୁଗଣ, ଯଦି ଏଗୁଡ଼ିକ ଭିତରୁ ଆପଣଙ୍କର କିଛି ଲକ୍ଷଣ ଜଣାଯାଉଛି ତାହେଲେ ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ସର୍ବଦା ସୁସ୍ଥ ରହୁ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କ ଆଗରେ ଏତିକି ଅନୁରୋଧ, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।